ବ୍ରହ୍ମପୁର ସହରରେ ପ୍ରଦୂଷଣ କମାଇବା ଏବଂ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବ୍ରହ୍ମପୁର ମହାନଗର ନିଗମ। ଗୃହ ନିର୍ମାଣ ହେବା ପୂର୍ବରୁ କିଭଳି ଭାବରେ ଶକ୍ତି, ଜଳ ସଂରକ୍ଷଣ, ସବୁଜ ବନାନୀ ସହିତ ଗୃହ ନିର୍ମାଣ ହେବ ସେ ନେଇ ଚିନ୍ତା କରିବା ପାଇଁ କହିଛି ବିଡିଏ ଏବଂ ବିଏମ୍ସି। ଏଥିପାଇଁ ଗୃହ ନିର୍ମାଣ କରିବା ପୂର୍ବରୁ ବିଲ୍ଡର ଏବଂ ଆର୍କିଟେକ୍ଟକୁ ଏ ସମସ୍ତ ବିଷୟକୁ ଅନୁଧ୍ୟାନ କରିବା ପାଇଁ ତାଗିଦ କରାଯାଇଛି। ବ୍ରହ୍ମପୁର ସହରରେ ପ୍ରଦୂଷଣ କମାଇବା ଓ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଓ ବ୍ରହ୍ମପୁର ମହାନଗର ନିଗମ। ଗୃହ ନିର୍ମାଣ ହେବା ପୂର୍ବରୁ କିଭଳି ଭାବେ ଶକ୍ତି, ଜଳ ସଂରକ୍ଷଣ, ସବୁଜ ବନାନୀ ସହ ଗୃହ ନିର୍ମାଣ ହେବ ସେ ନେଇ ଚିନ୍ତା କରିବା ପାଇଁ କହିଛି ବିଡିଏ ଓ ବିଏମ୍ସି। ଏହାଛଡ଼ା କୋଠାରେ ଅଗ୍ନିଶମ ଜନିତ କୌଣସି ଦୁର୍ଘଟଣା ହେଲେ ଲୋକଙ୍କୁ ଉଦ୍ଧାର ପାଇଁ କୌଣସି ବ୍ୟବସ୍ଥା ନଥାଏ, ତେବେ ଏହାକୁ ମଧ୍ୟ ଗୁରୁତର ସହିତ ନେବାକୁ କହିଛି ବିଡିଏ ଓ ବିଏମ୍ସି। ତେଣୁ ଗୃହ ନିର୍ମାଣ ପୂର୍ବରୁ ଏ ସମସ୍ତ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବିଲ୍ଡର ଓ ଆର୍କିଟେକ୍ଚରଙ୍କୁ ତାଗିଦ କରାଯାଇଛି। और हमारा जो पास्ट एक्सपीरियंस बीडीए रहे से तीन टा चार एरिया रे जो अच्छे हमारा जो बिल्डिंग अच्छे स्पेसिफिकली वाटर एफिशिएंसी और एनर्जी एफिशिएंसी रे तंकर असुविधा थिला। नहीं गवर्नमेंट ऑफिसेस भी अच्छे तंकर भी आरएनबी रे भी आसले आपण देखि पारबे आरएनबी रे भी अच्छे हमारे बीएमसी और बीडीए रे भी इंजीनियर मानक बसुचंती। तो भविष्य रे जते भी कंस्ट्रक्शन रहबे वी विल ट्राई टू डू इट एज पर द न्यू नॉर्म्स। बिल्डिंग का डिजाइन और इसका जो एयर कंडीशनिंग, आपका जो फैन, मोटर, पंप, ये सब कुछ उस हिसाब से डिज़ाइन करके बैठाना चाहिए सो दैट आपका रिक्वायरमेंट, आपका जो एसेंशियल रिक्वायरमेंट वो बराबर रहे, लेकिन आपका बिजली का जो खर्चा वो कम हो। शहर रे कोठा वृद्धि पाइबा सह प्रदूषण रो मात्रा मध्य बढ़ी चली, तेणु विलंब हेले मध्य उभय बीडीए और बीएमसी रही पदक्षेप को स्वागत करछंती बिल्डर और आर्किटेक्चर। ଘରକୁ ଏନ୍ଭାୟରମେଣ୍ଟକୁ କ୍ଲାଇମେଟ୍କୁ ଅକ୍ସିଜେନ୍ ବେସ୍ କରିପାରିବ ତା ଉପରେ ନେଇକି ଗୋଟେ ସାଇନ୍ସ ବେସିକ୍ ପ୍ରୋଗ୍ରାମ୍ କରିଛନ୍ତି, ଯେଉଁଟା ଛୋଟ ଛୋଟ ଜିନିଷ ଉପରେ କନ୍ସେନ୍ଟ୍ରେସନ୍ କରିକି ଏ ପ୍ରୋଗ୍ରାମ୍ରେ ଆମକୁ ଜଣା ହେଇଛି ଲୋକଙ୍କୁ କିମ୍ବା ଆର୍କିଟେକ୍ଟ ବିଲ୍ଡର୍ମାନେ ଜାଣିଲେ ସେମାନେ ସୋସାଇଟି ଘର କଲାବେଳେ ସେ ତାକୁ ଧ୍ୟାନ ଦେଇକି ଏଇଟା କରିପାରିବେ। ଏଇଟା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ, କାହିଁକି ଆମର ଯେଉଁ ଦିନକୁ ଦିନ ଯେତେ ହିଟ୍ ବଢ଼ୁଛି, ଗରମ ବଢ଼ୁଛି, ତା'ର ଏନର୍ଜି କେମିତି କମ୍ ହେବ ଆଉ କେମିତି ଭେଣ୍ଟିଲେସନ୍ ହେବ ତା ଉପରେ ଗୋଟେ ୱାର୍କସପ୍ ଚାଲିଛି, ଏଇଟା ସ୍ୱାଗତ ଯୋଗ୍ୟ। ପ୍ରଦୂଷଣ କମାଇବା ସହ ପରିବେଶ ରକ୍ଷା ପାଇଁ ବିଡିଏ ଓ ବିଏମ୍ସିର ପଦକ୍ଷେପ ସ୍ୱାଗତଯୋଗ୍ୟ, ତେବେ ଏହି ନୂତନ ନିୟମକୁ ପରବର୍ତ୍ତୀ ସମୟରେ ସହରବାସୀଙ୍କୁ ମଧ୍ୟ ଅବଗତ କରାଯିବ। ବ୍ରହ୍ମପୁରରୁ ପଳାଶ ବେହେରା, ନିଜିଟି ନୋଡ଼ିଆ,